कलिंग समाचार। उभय केन्द्र और राज्य सरकार भूल नीति जगु पछुआ वर्ग आज तार सांविधानिक न्याय अधिकार वंचित होती राज्य ओबीसी मंच पक्षर आज संबलपुर ठारे अनुष्ठित सांबादिक सम्मेलन में मंचर राज्य सभापति शंकर कुमार पात्र प्रकाश करिसंती। पंचायत राज इलेक्शन 0% संरक्षण दि जाए 1997 रु 2017 पर्यंत आमको 27% संरक्षण दि जाऊला ताकू हठात सुन कर दि जा कोर्टर आल देख कोर्टर आल कि नुहे एटा सरकार मान षड्यंत्र कहीं हठात या सुन करार अर्थ जे ओबीसी वर्ग 52% वर्गर लोक जो प्रथम पहाच राजनीतिर ସେଥିରେ ମଧ୍ୟ ତାଙ୍କୁ ବେଖାତିର କରାଯାଉଛି, ବାତିଲ କରାଯାଇଛି। ଏହାକୁ ଓବିସି ମଞ୍ଚ ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଏବଂ ଓବିସି ବନ୍ଧୁମାନଙ୍କୁ ତାଗିଦ କରୁଛି ଯେ ସେମାନେ ଏହାର ପ୍ରକୃତ ଜବାବ ବେଲେଟ୍ରେ ଦେବେ। ଦେଖନ୍ତୁ, ଏଇଠି କେନ୍ଦ୍ର କହୁଛି ଯେ ଜାତି ଜନଗଣନା କରିବ ନାହିଁ। କୋର୍ଟ କହୁଛନ୍ତି, ମାନ୍ୟବର କୋର୍ଟ କହୁଛନ୍ତି ବିନା ତଥ୍ୟରେ କୌଣସି ପ୍ରକାର ସଂରକ୍ଷଣ ଦିଆଯିବ ନାହିଁ। ମାନେ ମାନେ ଏହା ଗୋଟେ ଓବିସିମାନଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକେଇ ଦେଇଛନ୍ତି। ଜନଗଣନା ହେବ ନାହିଁ ଏବଂ ଜନଗଣନା ନହେଲେ ସଂରକ୍ଷଣ ଦିଆଯିବ ନାହିଁ। ତା ମାନେ ସିଧାସଳଖ ସେମାନେ ସଂରକ୍ଷଣକୁ ଆମକୁ ବାତିଲ କରିବାର ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର। ତାହେଲେ ଓବିସି ବର୍ଗ ଜନଗଣନାରେ ସାମିଲ ହେବେ ନାହିଁ। ଓଡ଼ିଶା ସରକାର ଉଚ୍ଚ ନ୍ୟାୟାଳୟ ରାୟର ଆଳ ଦେଖାଇ 1997 ରୁ 2017 ପର୍ଯ୍ୟନ୍ତ ପଞ୍ଚାୟତିରାଜ ନିର୍ବାଚନରେ ଓବିସିଙ୍କୁ ଦେଉଥିବା 27% ସଂରକ୍ଷଣକୁ ବାତିଲ ଘୋଷଣା କରିଛନ୍ତି। ଆଜି 17 ତାରିଖ ସୋମବାରଠାରୁ 21 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଚଳିତ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ରାଜ୍ୟ ସରକାର ଉପେକ୍ଷାକୁ କଦାପି ବରଦାସ୍ତ କରାଯିବ ନାହିଁ। ପଛୁଆ ବର୍ଗ ଏହାର ଦୃଢ଼ ଜବାବ ଦିଅନ୍ତୁ ବୋଲି ଶ୍ରୀ ପାତ୍ର ପଛୁଆ ବର୍ଗଙ୍କୁ ଆହ୍ୱାନ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଆଗାମୀ ଜନଗଣନାରେ ଜାତିଗତ ଗଣନାକୁ ସୁନିଶ୍ଚିତ ନ କଲେ ପଛୁଆ ବର୍ଗ ଜନଗଣନାକୁ ଅସୁଯୋଗ କରିବ ଏବଂ ପଛୁଆ ବର୍ଗ ଲୋକେ ଜନଗଣନାରେ ସାମିଲ ହେବେ ନାହିଁ ବୋଲି ଶ୍ରୀ ପାତ୍ର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା ଓବିସି ମଞ୍ଚର ଆବାହକ ସରୋଜ ସାହୁ, ଉତ୍ତମ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ଅନୁପମା ବାରିକ, ଚୂଡ଼ାମଣି ବାରିକ, ଦେବଦତ୍ତ ସାହୁଙ୍କ ସମେତ ଅନ୍ୟାନ୍ୟ ସମ୍ପ୍ରଦାୟର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।